ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। ଏଥିରେ ମହିଳାଙ୍କୁ 33% ସଂରକ୍ଷଣ ସମ୍ପର୍କରେ ଆଲୋଚନା କରାଯିବ। ତା ସହ ପିପିଲି ଗଣଦୁଷ୍କର୍ମ ମାମଲାକୁ ବି ଗୁରୁତର ସହ ନେଇଛି କଂଗ୍ରେସ। ଏନେଇ ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ବି ଦେବ। ତେବେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବାକୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷା ସୁସ୍ମିତା ଦେବ। ମହିଳା ଭୋଟରକୁ ହାତେଇବାକୁ ଏହି ବୈଠକରେ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବ। ଏନେଇ ମହିଳା କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବେ ଶ୍ରୀମତୀ ଦେବ। ଗତକାଲି ଅପରାହ୍ନରେ ସୁସ୍ମିତା ଦେବ ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିବାରକୁ ଭେଟିଥିଲେ। ତଦନ୍ତରେ ତ୍ରୁଟି ଯୋଗୁଁ ଅଭିଯୁକ୍ତମାନେ ଖଲାସ ହୋଇଥିବା ପ୍ରକାଶ କରିବା ସହ ମାମଲାର ତଦନ୍ତକୁ ପୁଣି ଥରେ ସିବିଆଇକୁ ହସ୍ତାନ୍ତର କରିବାକୁ ସେ ଦାବି କରିଛନ୍ତି। ଏଥିସହିତ ଏହି ମାମଲାର ସିବିଆଇ ତଦନ୍ତ ଦାବି କରି ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବ। ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ଦାୟିତ୍ୱରେ ଥିଲେ ମଧ୍ୟ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଘୋର ଅବହେଳା କରିଥିବାରୁ ସର୍ବସାଧାରଣରେ ସେ କ୍ଷମା ନ ମାଗି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରିବାରକୁ ତ ଆଶ୍ୱାସନା ଦେବାକୁ ଆମେ 2012 ବି ଆସିଥିଲୁ, ଏଇନେ ବି ଆସିଛୁ, ସବୁବେଳେ ତାଙ୍କ ଆଶ୍ୱାସନା ପାଇଁ ଆମେ ରହିଛୁ। କିନ୍ତୁ ଯେପର୍ଯ୍ୟନ୍ତ ତାକୁ ନ ମିଳିଛି ନ୍ୟାୟ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁସ୍ମିତା ଦେବଜୀ କହିକି ଗଲେ ଯେ ଆମେ ପରଦିନ ପୁଣି ଯାଇକି ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ, ଯଦି ତା'ର ବି କିଛି ନହେଲା ଫଳ ତାହେଲେ ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଇସ୍ତଫା ଦେବା ପାଇଁ ଦାବି କରିବୁ ଏବଂ ଆସେମ୍ବଲି ଘେରାଉ କରିବୁ। ବଳାତ୍କାର କା ରାଜନୀତି କରନ୍ତୁ ନହିଁ ହୋନା ଚାହିଏ, ଶୁଡ୍ ନଟ୍ ପୋଲିଟିସାଇଜ୍ ହେନସ୍ କ୍ରାଇମ୍ ଲାଇକ୍ ରେପ୍। ପରନ୍ତୁ ମେରା ଓଡ଼ିଶା ମେ ଆନା ମହିଳା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋନେ କେ ନାତେ ଅର୍ ଅଗର ମେ ୟହାଁ ପେ ନହିଁ ଆତି ୟେ ଅନ୍ୟାୟ ହୋତା, କ୍ୟୁକି ଇସ୍ କେସ୍ କେ ବାରେ ମେ ହମନେ ଦିଲ୍ଲୀ ମେ ପଢା ହେ, ଦେଶ କେ ହର କୋନେ ମେ ୟେ ନ୍ୟୁଜ୍ ଗୟା ହେ। ଓଡ଼ିଶା କା ବହୁତ ବଡ଼ା ମୁଦ୍ଦା ଥା। ମୁଝେ ଦୁଃଖ ହେ କି ଇତନେ ସାଲୋ କେ ବାଦ ଇସ୍ ପରିବାର କୁ ନ୍ୟାୟ ନହିଁ ମିଲା। ଯୋ ବଳାତ୍କାରୀ ଥେ ଉନକୋ କୋର୍ଟ ନେ ଛୋଡ଼ ଦିଆ, ଇସ୍କା ମତଲବ ଇନଭେଷ୍ଟିଗେସନ ମେ କମି ହେ। ଅର୍ ଅଗର ନବୀନ ପଟ୍ଟନାୟକ ଜୀ ସମଝତେ ହେ କି ଏକ ମନ୍ତ୍ରୀ କା ରେଜିଗ୍ନେସନ ଲେକେ ଉନକା ମହିଳା କେ ପ୍ରତି ଦାୟିତ୍ୱ ଉନ୍ହୋନେ ପାଳନ କିଆ ହେ, ୟେ ବିଲକୁଲ ଗଲତ ହେ। ନବୀନ ପଟ୍ଟନାୟକ ଜୀ ସେ ମେ ୟେ କହିନା ଚାହତି ହୁଁ କି ଓଡ଼ିଶା କି ମହିଳାଓ ନେ ଆପକେ ସାଥ ସମର୍ଥନ କିଆ ପିଛଲେ ଇଲେକ୍ସନ ମେ, ଏସା କ୍ୟା କାରଣ ହେ କି ଆପନେ ଇସ୍ କେସ୍ ମେ ଦୋ ଗୁନାଗାର କୋ ଛୋଡ଼ ଦିଆ। 99 ୱିଟନେସେସ ଥେ, ଉସମେଁ ସେ 29 ୱିଟନେସେସ କୋ ବୁଲାୟା ନହିଁ ଗିଆ ଅର୍ ବାକିଓ କା କୋଇ କ୍ୱେଶ୍ଚନିଙ୍ଗ ନହିଁ ହୁଆ। ଯୋ ମୁଝେ ୟହାଁ ଲିଗଲ ସେଲ କେ ଲୋକ ବତା ରହେ ଥେ